ଭାରତରେ ଡିଜିଟାଲ ବିପ୍ଳବ ଦେଶର ଆର୍ଥିକ ବିକାଶରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଛୋଟ ଛୋଟ ଦୋକାନଠାରୁ ଆରମ୍ଭ କରି ବହୁରାଷ୍ଟ୍ରୀୟ କମ୍ପାନୀ ପର୍ଯ୍ୟନ୍ତ ବ୍ୟାପକ ଆର୍ଥିକ କାରବାର ବିଶ୍ୱ ପାଇଁ ଡିଜିଟାଲାଇଜେସନର ଉଦାହରଣ ସୃଷ୍ଟି କରିଛି। ଦିନକୁ ଦିନ ଡିଜିଟାଲ ଇଣ୍ଡିଆର ପ୍ରଭାବ ବଢ଼ି ଚାଲିଥିବାରୁ ପାକିସ୍ତାନର ବୈଦେଶିକ ନୀତି ବିଶେଷଜ୍ଞମାନେ ତାଜୁବ ହୋଇଯାଉଛନ୍ତି। ପାକିସ୍ତାନର ଜଣାଶୁଣା ନୀତି ବିଶେଷଜ୍ଞ ଉଜାଇର ୟୁନୁସ୍ ଏକ ପଡ଼କାଷ୍ଟରେ ତାଙ୍କ ସଦ୍ୟ ଭାରତ ଗସ୍ତର ଅନୁଭୂତି ବଖାଣିଥିଲେ। ୟୁନୁସ୍ କହିଛନ୍ତି ଯେ ଭାରତରେ ଡିଜିଟାଲ ଫୁଟପ୍ରିଣ୍ଟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାକିସ୍ତାନୀ ବିଶେଷଜ୍ଞ ଆହୁରି କହିଛନ୍ତି ଯେ ତାଙ୍କ ଭାରତ ଗସ୍ତ ତାଙ୍କ ପାଇଁ ଭବିଷ୍ୟତର ରାଜ୍ୟ ଭ୍ରମଣ ଭଳି ମନେ ହେଉଛି। ଆଟ୍ଲାଣ୍ଟିକ୍ କାଉନ୍ସିଲର ସାଉଥ୍ ଏସିଆ ସେଣ୍ଟରରେ ପାକିସ୍ତାନ ଇନିସିଏଟିଭ୍ର ନିର୍ଦ୍ଦେଶକ ଉଜାଇର ୟୁନୁସ୍ ଏହି ସୂଚନା ଦେଇଛନ୍ତି। ଉଜାଇର ୟୁନୁସ୍ ଜଣେ ପାନ ଦୋକାନୀଙ୍କଠାରୁ ପ୍ରଭାବିତ ହୋଇ ନିଜ ଗ୍ରାହକଙ୍କୁ କ୍ୟୁଆର୍ କୋଡ୍ ସ୍କାନର ଦେଉଥିଲେ। ବିକାଶକୁ ନେଇ ରାଜନୀତି କରୁଥିବାରୁ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ପାକ୍ ବିଶ୍ଳେଷକ। ୟୁନୁସ୍ କହିଛନ୍ତି ରାଜନୀତି ପାଇଁ ପାକିସ୍ତାନବାସୀଙ୍କୁ ଭାରତ ବିରୋଧରେ ମିଛ କୁହାଯାଉଛି। ଅର୍ଥ ସଙ୍କଟରେ ଥିବା ଲୋକମାନେ ମୌଳିକ ସୁବିଧା ପାଇଁ ସଂଘର୍ଷ କରିଥିବାରୁ ସେହବାଜଙ୍କ ନେତୃତ୍ୱାଧୀନ ସରକାର ଦ୍ୱାରା ୟୁନୁସ୍ ନିରାଶ ହୋଇଥିଲେ। ଋଣ ଭାରରେ ଜର୍ଜରିତ ପାକିସ୍ତାନ ନିଜର ଅର୍ଥନୀତିକୁ ସୁଧାରିବା ଏବଂ ଆକାଶଛୁଆ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସଂଘର୍ଷ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ ସୋମବାରରୁ ଶନିବାର ରାତି 11:30। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।